ଆମର ତ ଘର ଆସିଛି ଇନ୍ଦିରାବାସ ବୋଲି ଏଇନେ ପର୍ଯ୍ୟନ୍ତ କାହିଁ ତ ଆସି ନାହିଁ ଯେ ଆମର ତ ଜୋର ନାଳ ଏଇ ପ୍ରକାର ଅସୁବିଧାରେ କେମିତି ଆମେ ଯାଇପାରୁନୁ ନାଳ ଏମିତି ମାନେ ଦୂର ଆମେ ଚାଲିପାରୁନୁ କି କେମିତି ଏତେ ଜୋର ତ ଆମେ ବେକେ ପାଣି ଅଣ୍ଟେ ପାଣି କେମିତି ଯିବୁ ପିଲା ଛୁଆକୁ ବି ସ୍କୁଲ ମାନେ ଆମେ ଯାଇ ପାରୁନାହାନ୍ତି ଭଉଣୀ ଆପଣମାନେ ବି ଚାହୁଁଥିବେ ଯେ ଆପଣ ପିଲା ଭଲ ପାଠ ପଢ଼ନ୍ତୁ ଭଲ ମଣିଷ ହୁଅନ୍ତୁ ସେଇଟା ଆମେ ଚାହୁଁଛୁ ସେ ଭଲ ପାଠ ପଢ଼ନ୍ତୁ ବୋଲି ସେଇଟା ଆମେ ଚାହୁଁଛୁ ଯେ କାହିଁକି ଏଇଟା ଜୋର ନାଳ ତମେ ତ ଆସିଲ ତମେ ତ ଦେଖିଲ କେମିତି ଆମର ତ ଏମିତି ବ୍ରିଜ ଫ୍ରିଜ କିଛି ନାହିଁ ଭଉଣୀ କାହିଁକି ରୋଡ଼ କରୁନାହାନ୍ତି କାହିଁକି ହଉନି ଯେ ଆମେ ଆପଣ ଆମେ କହିପାରିବୁନି ଭଉଣୀ ଏଠି ଏବେ ଯୋଉ ସରକାର ଅଛନ୍ତି ସେ କହୁଛନ୍ତି ଆମେ ମାଆକୁ ସମ୍ମାନ ଦଉଛୁ ମହିଳାମାନଙ୍କୁ ସମ୍ମାନ ଦଉଛୁ ଯଦି ଜଣେ ମହିଳା ପ୍ରସୂତି କରିବ ରାସ୍ତାରେ ସେ କି ସମ୍ମାନ ହେଇତ ସେଇଟା କହୁଛୁ ସବୁଦିନେ ଆମେ କହୁଛନ୍ତି ହଁ ଭଲରେ ଆମେ ଆମେ ରାସ୍ତା କରିଦଉଛୁ ଏମିତି କରିଦଉଛୁ କାହିଁ ତ ତମେ ତ ଦେଖିଲ ଆଖି ଉପରେ ନା କେମିତି ଆମେ ଚଳୁଛୁ ଆମେ ତ କାହିଁ ତ ଏଇନେ ଏତେ ବେକେ ବେକେ ମୁଣ୍ଡେ ମୁଣ୍ଡେ ପାଣି ମାନେ ଗରିବ ବୋଲି ଆପଣଙ୍କୁ କେହି କଥା ଆପଣଙ୍କ କଥା କେହି ଶୁଣିବେନି ହଁ ତ କାହିଁ ତ ଆସିନି ମାଉସୀ ଗରିବ ବୋଲି ଆପଣଙ୍କ କଥା କେହି ଶୁଣୁନାହାନ୍ତି ନା କେହି ଶୁଣୁନାହାନ୍ତି ଏଇଠି ଏଇଠି ଏଠିକାର ୱାର୍ଡ ମେମ୍ବର ବି ଅଛନ୍ତି ଭାଇ ଏମାନେ ଯୋଉ ଅଭିଯୋଗ କରୁଛନ୍ତି ଏଠି ଆବାସ ନାହିଁ ରୋଡ଼ ନାହିଁ ଏସବୁ ଅବସ୍ଥା କ'ଣ ପାଇଁ ଆପଣ ତ ଅଭିଯୋଗ ବି ଯାଇ କରିବେ ଏଠି ସରପଞ୍ଚ ବି ଦେଖନ୍ତୁ ବାରମ୍ବାର ତାଙ୍କ ମୁଖ୍ୟ ଭୂମିକା ହେଉଛି ସରପଞ୍ଚଙ୍କର ସେ ଏ ବିଷୟରେ ଯଦି ପ୍ରକୃତରେ ଯଦି ସରକାରଙ୍କୁ ଜଣାନ୍ତେ ଯେ ଏଠି ଝରାପାଳ ଗୋଟେ ଝରାପାଳ ବୋଲି ଗୋଟେ ମାନେ ଅପହଞ୍ଚ ଜାଗା ଅଛି ଏଠି ପୋଲଟେ ବି ସୁବିଧାରେ ହେଇପାରନ୍ତା ଝରାପାଳବାସୀ ବି ଘର କାହାରି ବି ଦେଖନ୍ତୁ ଘର ଖଣ୍ଡିଆ ପର୍ଯ୍ୟନ୍ତ ହେଇପାରିନି କହିଲି ବାଟ ରାସ୍ତା ଆମର ସୁବିଧା ନାହିଁ କିଛି ନାହିଁ ଆଉ କେମିତି ଚଳିବୁ ମାନେ ଆମର ଗୋଟେ ପ୍ରେଜେଣ୍ଟ ଏଇନେ ଗୋଟେ ହେଇଗଲା କେମିତି ଯିବୁ ଏ ଜୋର ନାଳ ମେଘ ପାଣିରେ ଏ ଜୋର ନାଳ ବେକେ ବେକେ ପାଣି କେମିତି ତାକୁ ନେବୁ ହେଟା ଭାବିଲ ଟିକେ ଆପଣ ମାନେ ଟିକେ ବୁଝିସାର ତାପରେ ଆମକୁ କହିବ ନିହାତି ଡକ୍ଟର ନୃସିଂହ ସାହୁ ଆପଣ ବିଧାୟକ ଏ ଭଉଣୀର ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସେମାନେ କେମିତି ରାସ୍ତା ପାର ହେଇକି ଯିବେ ତାଙ୍କର ବି ସ୍ୱପ୍ନ ଅଛି ସେମାନେ ବି ଚାହୁଁଛନ୍ତି ତାଙ୍କ ପିଲା ପାଠ ପଢ଼ନ୍ତୁ କିନ୍ତୁ ଆପଣ ଚାହୁଁନାହାନ୍ତି ଯେ ସେମାନଙ୍କ ପିଲା ପାଠ ପଢ଼ନ୍ତୁ ସେମାନେ ବି ବାହାର ଦୁନିଆ ଦେଖନ୍ତୁ ସେମାନେ ବି ବଡ଼ ବାବୁ ହୁଅନ୍ତୁ ଆପଣ ହିଁ ଚାହୁଁନାହାନ୍ତି ଆପଣଙ୍କ ମାନସିକତା ହିଁ ସେଇଆ ଯେ କାହାକୁ ଆଗକୁ ବଢ଼େଇବା ପାଇଁ ଦେବେନି ଆଉ ଆପଣ ବି ଏଠିକି ନିଜେ କି ଆସୁନାହାନ୍ତି ନା ନିଜେ ଆସୁଛନ୍ତି କେବଳ ଭୋଟ ରାଜନୀତି କରୁଛନ୍ତି କିନ୍ତୁ ଏଠି ଆପଣଙ୍କର ପାଦ ପଡ଼ୁନି ଆଜ୍ଞା ଏଇ ଜାଗାକୁ ହାତୀ ଚାଲି ଆସେ ଭାବନ୍ତୁ ଏଠି ପାଇଖାନା ନାହିଁ ଏଠି ଘର ନାହିଁ ଏଠି ଭଉଣୀମାନେ ମାଆମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ ଆପଣ ଟିକେ ଫିଲ୍ କରିପାରିବେ ଆପଣ ସମ୍ବେଦନହୀନ ରାଜନେତା ଆପଣ ସମ୍ବେଦନହୀନ ବିଧାୟକ ଆପଣ ବୁଝି ହିଁ ପାରିବେନି ଏଠି ୱାର୍ଡ ମେମ୍ବର ଥିଲେ ମୁଁ ତାଙ୍କ ରିଆକ୍ସନ୍ ନେଉଥିଲି ଏପଟେ ଦେଖନ୍ତୁ ଏଇ ଯେଉଁ କାନ୍ଥ ହେଇଛି ଯେଉଁ ଭୁଷୁଡ଼ି ଏଇ କାନ୍ଥ ଭୁଷୁଡ଼ି ଥିଲା ଏଇଠି ଏଇଠି ହାତୀ ଆସିଥିଲା ଏଇ ଜାଗାକୁ ଦେଖନ୍ତୁ ଇଏ ଏଇଠି ଏଇ ଜଙ୍ଗଲ ଏରିଆ ଏଇଠି ହାତୀ ସବୁ ଆସୁଛି ଅନେକ ଅଭିଯୋଗ କିନ୍ତୁ ଏ ଅଭିଯୋଗ ଶୁଣିବ କିଏ ଯାହାକୁ ଭୋଟ ଦେଇଛନ୍ତି ସିଏ ତ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସିଏ ଧୋକା ଦେଇଛନ୍ତି ଏମାନଙ୍କୁ।